ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ପୁଣି ଥରେ କହି ରଖୁଛି, ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟି ପ୍ଲିଜ୍ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏଇ ରେସିପିଟାକୁ ମୁଁ କ'ଣ କହିବି ବୁଝିପାରୁନି। ୟାକୁ ମୁଁ ରୋଲ୍ କହିବି କି ସିଙ୍ଗଡ଼ା? ଏହି ରେସିପିଟିକୁ ଆପଣମାନେ ବହୁତ ପ୍ରକାର ବନେଇ ଖାଇଥିବେ, କିନ୍ତୁ ଥରେ ମୋ ଷ୍ଟାଇଲରେ ବନେଇ ଖାଆନ୍ତୁ, ତାପରେ କମେଣ୍ଟରେ କହିବେ କି କେମିତି ଲାଗିଲା। ଏଇ ରେସିପିଟିକୁ ବର୍ଷା ପାଗରେ ଖାଇବା ପାଇଁ ବହୁତ ମଜା ଲାଗେ, ସମସ୍ତେ ସାଙ୍ଗରେ ବସିକି। ଆଉ ଆପଣ ୟାକୁ ଚାହିଁଲେ 4-5 ଦିନ ଷ୍ଟକ୍ କରିକି ବି ରଖିପାରିବେ ଏବଂ ପିଲାମାନଙ୍କୁ ଟିଫିନରେ ବି ବନେଇକି ଦେଇପାରିବେ। ଚାଲନ୍ତୁ, ଏବେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମେ ମୁଁ 2 କପ୍ ମଇଦା ନେଉଛି। ତାପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଟିକେ ତେଲ ଦେଇ ପ୍ରଥମେ ଆମେ ତାକୁ ଗୋଳେଇ ଦେବା। ତାପରେ ଅଳ୍ପ ଅଳ୍ପ ପାଣି ଦେଇ ଆମେ ତାକୁ ଗୋଟେ ସ୍ମୁଥ୍ do ପ୍ରସ୍ତୁତ କରିଦେବା। ତାକୁ ଆମେ ଯେତେ ଗୋଳେଇବା, ସିଏ ସେତେ ସଫ୍ଟ ଆଉ କୁରକୁରା ହେବ। ଦେଖନ୍ତୁ, ହାତରେ ତାକୁ ଏମିତି ହିଁ ମୁଥା ମାରିକି ତାକୁ ଗୋଳେଇବେ, ଯାହାଦ୍ୱାରା ସିଏ ବହୁତ କ୍ରିସ୍ପି ହେବ ଆଉ ଖାଇବା ପାଇଁ ବି ଟେଷ୍ଟି ଲାଗିବ। ଦେଖନ୍ତୁ, ଏମିତି ଗୋଳେଇକି ତାକୁ ଗୋଟେ ସ୍ମୁଥ୍ do ପ୍ରସ୍ତୁତ କରିଦେବେ। ଏବେ ୟାକୁ ଆମେ 10-15 ମିନିଟ୍ ପାଇଁ ଘୋଡ଼େଇକି ରଖିଦେବା, ଯାହାଦ୍ୱାରା ସେ ଭଲସେ ସଫ୍ଟ ହେଇଯିବ। ପାଖରେ ମୁଁ ରଖିଛି ଦୁଇଟା ସିଝା ଆଳୁ। ପ୍ରଥମେ ମୁଁ ତାକୁ ସିଝେଇକି ଚୋପା ଛଡ଼େଇକି ରଖିଦେଇଛି। ଏବେ ତାକୁ ଆମେ ଭଲ ଭାବରେ ଚଟକି ଦେବା, ଯେମିତି ସିଏ ପୁରା ପ୍ଲେନ୍ ହେଇଯିବ ଆଉ ଆମେ ଯେତେବେଳେ ଡୋରେ ପୂରେଇବା, ସେ ଯେମିତି ଫାଟିକି ବାହାରି ନଯାଏ। ଆଳୁଟିକୁ ପୁରା ଏମିତି ସମାନ ରଖିବେ, ଯେମିତି ସେଥିରେ ଖଦଡ଼ା ଖଦଡ଼ା ନ ରୁହେ। ଏବେ ମୁଁ ସେଥିରେ ଏଡ଼୍ କରୁଛି ଗୋଟିଏ ପିଆଜ, ଧଣିଆ ପତ୍ର, ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କାଶ୍ମୀର ମିର୍ଚ, ଯେଉଁଟାକି ରାଗ ହେବନି, କେବଳ କଲର୍ ପାଇଁ, ଧଣିଆ ଗୁଣ୍ଡ, ଗରମ ମସଲା ଗୁଣ୍ଡ ଏବଂ ଶେଷରେ ମୁଁ ଏଥିରେ ଏଡ଼୍ କରୁଛି କିଚେନ୍ କିଙ୍ଗ, ଯେଉଁଟାକି ମୁଁ ସବୁ ତରକାରୀରେ ଏବଂ ସବୁ ଡିଶ୍ରେ ଏଡ଼୍ କରେ। ଏବେ ତାକୁ ଆମେ ଭଲ ଭାବରେ ଗୋଳେଇ ଦେବା, ଯେମିତି ସେଥିରେ ଜମାରୁ ବି ଗୋଟି ଗୋଟି ରହିବନି। ଏବେ ଚାଲନ୍ତୁ ଦେଖିବା, ଆମର ଯେଉଁ ଗୋଳେଇକି ରଖିଥିଲେ ଡୋଟି କେମିତି ସଫ୍ଟ ହେଇଯାଇଛି। ତାକୁ ପୁଣି ଥରେ ଅଳ୍ପ ଟିକେ ଗୋଳେଇ ଦେବା। ଗୋଳେଇ ସାରିଲା ପରେ ଆମେ ସେଥିରୁ ବଡ଼ ବଡ଼ ଲୁଇ କାଟି ନେବା, କାହିଁକି ନା ଆମକୁ ଏଠି ବଡ଼ ବଡ଼ ବେଲିବାର ଅଛି ଆଉ ଭିତରେ ଆଳୁର ମସଲାକୁ ଷ୍ଟଫିଂ କରିବାର ଅଛି। ଏବେ ଗୋଲା ଗୁଡ଼ାକ ମୋର ରେଡ଼ି ହେଇଗଲାଣି, ତେଣୁ ମୁଁ ପ୍ରଥମେ ତାକୁ ବେଲି ଦେଉଛି। ଆମେ ଯେଉଁ ବେଲିବା, ତାର ସାଇଜଟା ଟିକେ ବଡ଼ ରଖିବା, କାହିଁକି ନା ଆମକୁ ଚାରି ସାଇଡ଼ରେ ସବୁ ଆଳୁର ମସଲା ପୁରେଇବାର ଅଛି। ବେଲି ସାରିଲା ପରେ ମଝିରେ ମୁଁ ଗୋଟେ ଛୋଟ ଟିଫିନ୍ ରଖି ତାର ଚାରି ସାଇଡ଼ରେ ସେ ଯେଉଁ ମସଲା ଆଳୁ ଗୁଡ଼ାକ ପ୍ରସ୍ତୁତ କରିଥିଲି, ସେଗୁଡ଼ାକ ଆମେ ରଖିଦେବା। ଚାରି ସାଇଡ଼ରେ ଭଲ ଭାବରେ ଆମେ ରଖିଦେବା, ଯାହାଦ୍ୱାରା ଆମେ ଯେତେବେଳେ ତାକୁ ରୋଲ୍ ପ୍ରସ୍ତୁତ କରିବା, ସବୁଥିରେ ସେ ଯେମିତି ମଝିରେ ଷ୍ଟଫିଂ ହେଇଯାଇଥିବ। ଏବେ ଟିଫିନ୍ଟିକୁ ମୁଁ ମଝିରୁ କାଢ଼ି ଦେଉଛି। ତାପରେ ଆମେ ତାକୁ କଟର ସାହାଯ୍ୟରେ କିମ୍ବା ଆପଣଙ୍କ ପାଖରେ ଯଦି କଟର ନାହିଁ, ଛୁରୀ ସାହାଯ୍ୟରେ ଛୋଟ ଛୋଟ କରି କାଟିଦେବେ। ଯେହେତୁ ମୋ ପାଖରେ ଏଠି କଟର ନାହିଁ, ତେଣୁ ମୁଁ ଛୁରୀରେ ହିଁ କାଟୁଛି। ଦେଖନ୍ତୁ, କେତେ ଛୋଟ ଛୋଟ କରି ମୁଁ କାଟିଦେଲି। ଏବେ ଆମେ ତାକୁ ମଝିରେ ଟିକେ ଅଳ୍ପ ପାଣି ଦେଇଦେବା, ଯାହାଦ୍ୱାରା ସେ ଚିପକିକି ରହିବ ଆଉ ଛାଡ଼ିବନି। ତାପରେ ଆମେ ତାକୁ ଛୋଟ ଛୋଟ ରୋଲ୍ ପ୍ରସ୍ତୁତ କରିବା। ଏମିତି ଗୋଟେ ଗୋଟେ କରି ରୋଲ୍ ପ୍ରସ୍ତୁତ କରିବା। ତାପରେ ଆମେ ତାକୁ ପୁଣି ତେଲରେ ଛାଣିଦେବା। ଦେଖନ୍ତୁ, ଛୋଟ ଛୋଟ ରୋଲ୍ ଗୁଡ଼ାକ କେତେ ସୁନ୍ଦର କ୍ୟୁଟ୍ ଦେଖାଯାଉଛି ନା? ଆଉ ଏମିତି ଦେଖିଲେ ପିଲାମାନେ କ'ଣ ଖାଇବେନି? ନ ଖାଇ କୁଆଡ଼େ ଯିବେ? ଖାଇଦେବେ। ତେଣୁ ଏମିତି ଆପଣମାନେ ବନେଇକି ପିଲାମାନଙ୍କୁ ଚାହିଁଲେ ଟିଫିନ୍ ବି ଦେଇପାରିବେ ଏବଂ ବର୍ଷା ସିଜିନ୍ରେ ଘରେ ବସି ଫ୍ୟାମିଲି ସହିତ ଖାଇ ମଜା ନେଇପାରିବେ। ଏବେ ଦେଖନ୍ତୁ, ରେଡ଼ି ହେଇଗଲା ମୋର। ଏବେ ତାକୁ ମୁଁ ଛାଣିବି। ଗ୍ୟାସ୍ରେ ମୁଁ କଢ଼େଇ ବସେଇ ଦେଇଛି, ତେଲ ବି ଗରମ ହେଇଗଲାଣି। ଏବେ ଆମେ ସେଥିରେ ଗୋଟେ ଗୋଟେ ଦେବା ଆଉ ତାକୁ ଭଲ ଭାବରେ ଛାଣିବା। ଗୋଟେ ସାଇଡ଼୍ ହେଇସାରିଲା ପରେ ତାକୁ ଆମେ ଆଉ ଗୋଟେ ସାଇଡ଼୍କୁ ଓଲଟେଇ ଦେବା, ଯାହାଦ୍ୱାରା କି ରୋଲ୍ଟା ପୁରା ଦୁଇ ସାଇଡ଼୍ରେ ହେଇଯିବ, କଲର୍ ଆସିଯିବ ଆଉ ଦୁଇ ସାଇଡ଼୍ରେ ପୁରା କୁରକୁରା ଯେମିତି ଲାଗିବ, ଖାଇବା ପାଇଁ ଟେଷ୍ଟି ଲାଗିବ। ଯଦି ଗୋଟେ ସାଇଡ଼୍ ଅଧିକା ହେଇଯିବ ଆଉ ଗୋଟେ ସାଇଡ଼୍ ଠିକ୍ ସେ ହେଇନଥିବ, ତାହେଲେ ପୁଣି ଖାଇବା ପାଇଁ କଞ୍ଚା କଞ୍ଚା ଆଉ ଟାଣ ଲାଗିବ, ଜମାରୁ ବି ଭଲ ଲାଗିବନି। ଏଠି ମୋର ରେଡ଼ି ହେଇଗଲା। ଏବେ ମୁଁ ତାକୁ ପ୍ଲେଟ୍ରେ ସର୍ଭ କରିଦେଉଛି। ଯେହେତୁ ବର୍ଷା ସିଜନକୁ ଟିକେ ସ୍ନାକ୍ସ ସହିତ ଯଦି ମିଠା ନ ହେବ, କେମିତି ଲାଗିବ? ତେଣୁ ମୁଁ ସ୍ନାକ୍ସ ସହିତ ବନେଇଥିଲି ଗୁଲାବଜାମୁନ, ଯାହାକି ମୁଁ ସାଇଡ଼୍ରେ ରଖିଦେଇଛି। ଏମିତି ଥରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟରେ ନିଶ୍ଚୟ ଜଣେଇବେ କେମିତି ଲାଗିଲା ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର କରିବା ପାଇଁ ଜମାରୁ ଭୁଲିବେନି। Thank you for watching.